हौसला न हार डरकर ए मुसाफिर, दर्द यहाँ मिले तो दवा भी यही मिलेगी। ଭଗବାନ ଆଉ ସେବକଙ୍କ ମଧ୍ୟରେ କଥାବାର୍ତ୍ତା। ସେବକ ଜଣକ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ପ୍ରତି ମୁହୂର୍ତ୍ତରେ ମନ୍ଦିରରେ ରହି ସମସ୍ତଙ୍କର ଦୁଃଖ ସୁଖ ବୁଝୁଛନ୍ତି। କିଛି ଦିନ ଆପଣ ମୋ ଭଳି ରୂପ ଧରି ବାହାରକୁ ବୁଲିବାକୁ ଯାଆନ୍ତୁ, ଆଉ ମୁଁ ଆପଣଙ୍କ ରୂପ ଧରି ଏ ମନ୍ଦିର ଭିତରେ ରହିଯାଉଛି। ପ୍ରଭୁ କହିଲେ, ଆରେ ଭଲ କଥା ତ, ଠିକ୍ ଅଛି। ଭଗବାନ ସଙ୍ଗେ ସଙ୍ଗେ ସେବକର ରୂପ ଧରି ବାହାରକୁ ବୁଲିବାକୁ ଚାଲିଗଲେ, ଆଉ ସେବକ ଜଣକ ମନ୍ଦିର ମଧ୍ୟରେ ଭଗବାନଙ୍କ ରୂପ ଧରି କିଛି ଦିନ ରହିଲେ। ଭଗବାନ ସେବକକୁ କହିଦେଇ ଯାଇଥିଲେ ଯେ ଦେଖ, ତୁ କିଛି କେଉଁଠି ବି କରିବୁ ନାହିଁ, ସବୁ ବ୍ୟବସ୍ଥା ମୁଁ କରିଦେଇଛି। କେବଳ ତୁ ଦେଖିବୁ, ଶୁଣିବୁ ଆଉ ଗୋଟିଏ ଜାଗାରେ ହିଁ ଠିଆ ହେବୁ। ମୁଁ ସମସ୍ତ ବ୍ୟବସ୍ଥା କରିଦେଇ ଯାଉଛି। ସେବକ ଜଣକ ଯେତେବେଳେ ମନ୍ଦିରରେ ଠିଆ ହେଇଛନ୍ତି, ଜଣେ ବଡ଼ ବିଜନେସମ୍ୟାନ୍ ଆସିଲେ। ବିଜନେସମ୍ୟାନ୍ ଜଣକ ଆସିକି ଭଗବାନଙ୍କୁ ପ୍ରଣାମ ହେଇ କହୁଛନ୍ତି, ପ୍ରଭୁ, ମୁଁ ଗୋଟିଏ ନୂଆ କରି ବିଜନେସ୍ ଆରମ୍ଭ କରିଛି। ବିଜନେସ୍ରେ ସଫଳତା ପାଇଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବହୁତ ଆଗକୁ ଯିବି। ଯେତେବେଳେ ସେ ପ୍ରଣାମ ହେଉଛନ୍ତି, ସେହି ସମୟରେ ତାଙ୍କର ପର୍ସଟି ତଳେ ଗଳି ପଡ଼ିଲା। ସେ ଅଜାଣତରେ ସେଠୁ ଚାଲିଗଲେ। ତାପରେ ଜଣେ ଗରିବ ଲୋକ ଆସିଲେ। ଗରିବ ଲୋକ ଆସି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଘରେ କିଛି ବି ଖାଇବାକୁ ନାହିଁ, ପିଲାମାନେ ବହୁତ ବ୍ୟସ୍ତ ହେଉଛନ୍ତି, ମୋତେ କିଛି ଖାଇବା ପାଇଁ ତ ଦିଅନ୍ତୁ। ଯେତେବେଳେ ସେ ଗୋଡ଼ ତଳେ ପଡ଼ି ଉଠନ୍ତି, ସେହି ସମୟରେ ଦେଖିଲେ ପର୍ସଟି ତଳେ ପଡ଼ିଛି। ପର୍ସଟିକୁ ଉଠାଇ ଆଣି ଛାତିରେ ଚାପି ଧରି ଖୁସି ହେଇ ପ୍ରଭୁକୁ କହୁଛନ୍ତି, ଭଗବାନ, ଆପଣ ଆଜି କମାଲ କରିଦେଲେ, ଏତେ ସାରା ପଇସା ମୋତେ ଦେଇଛନ୍ତି, ବହୁତ ଦିନ ମୋର ପିଲାମାନେ ଏଥିରେ ଚଳିଯିବେ। ଖୁସିରେ ପର୍ସ ନେଇ ଗରିବ ଲୋକଟି ଚାଲିଗଲେ। ତାପରେ ଜଣେ ନାବିକ ଆସିଲେ। ନାବିକ ଆସି ଯେତେବେଳେ ଭଗବାନଙ୍କୁ ପ୍ରଣାମ ହୁଅନ୍ତି, ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଦୀର୍ଘ ଦିନ ଧରି ସମୁଦ୍ର ଯାତ୍ରାରେ ଯାଉଛି, କେତେ ଦିନ ରହିବି ତାହା ଜାଣିନି, ମୁଁ ଯେମିତି ଭଲରେ ଭଲରେ ସମୁଦ୍ର ଯାତ୍ରାରୁ ଫେରି ଆସେ। ଭଗବାନଙ୍କୁ ଯେତେବେଳେ ସେ ପ୍ରଣାମ ହେଇ ଏହା ମାଗୁଛନ୍ତି, ସେ ସମୟରେ ଦଳେ ପୋଲିସ ଭାଇ ମନ୍ଦିର ମଧ୍ୟକୁ ପଶି ଆସିଲେ। ତାଙ୍କ ସାଙ୍ଗରେ ସେ ବିଜନେସ୍ ମ୍ୟାନ୍ ଜଣକ ଅଛନ୍ତି। ସେ ପୋଲିସ ଭାଇଙ୍କୁ କହୁଛନ୍ତି, ଏଇ ନାବିକ ଜଣକୁ ବାନ୍ଧି ନିଅ, ମୋ ପରେ ଏଇ ନାବିକ ହିଁ ଆସିଛନ୍ତି ମନ୍ଦିରକୁ, ତେଣୁ ମୋର ପର୍ସ ଏଇ ହିଁ ପାଇଥିବେ। ପୋଲିସ ଭାଇମାନେ କିଛି ନ ବୁଝି ନ ବିଚାର କରି ସେ ନାବିକ ଭାଇଙ୍କୁ ବାନ୍ଧି ନେଉଥିଲେ। ସେହି ସମୟରେ ସେବକ ଜଣକ ଚିନ୍ତା କଲେ, ଆରେ ଆରେ, ଏ ନାବିକ ବିନା ଦୋଷରେ ତ ବର୍ତ୍ତମାନ ଜେଲରେ ରହିଯିବ। ସେ ସେଇଠି କହି ପକାଇଲେ, ନା ପୋଲିସ ଭାଇ, ଏ ନାବିକର କିଛି ଦୋଷ ନାହିଁ, ଆଙ୍କ ପୂର୍ବରୁ ଜଣେ ଗରିବ ଲୋକ ଆସିଥିଲେ, ସେ ଗରିବ ଲୋକ ପର୍ସଟିକୁ ନେଇଯାଇଛି। ପୋଲିସ ଭାଇ ଜଣକ ନାବିକକୁ ଛାଡ଼ି ଦେଇ ଗରିବ ଲୋକ ପାଖକୁ ଧରିବା ପାଇଁ ଚାଲିଗଲେ। ଭଗବାନ ଆଉ ସହିପାରିଲେ ନାହିଁ। ସେଇଠି ଆସି ସେବକକୁ କହୁଛନ୍ତି, ଆରେ ଭକ୍ତ, ମୁଁ ତ ସବୁ ବ୍ୟବସ୍ଥା କରିଥିଲି, ତୁ ସବୁ କିଛି ଏପଟ ସେପଟ କରିଦେଲୁ, ଏବେ ମୁଁ କ'ଣ କରିବି? ନାବିକ ଯଦି କିଛି ଦିନ ଥାନାରେ ରହିଯାଇଥାନ୍ତା, ତେବେ ତାର ଜୀବନ ବଞ୍ଚି ଯାଇଥାନ୍ତା। ସେ ବର୍ତ୍ତମାନ ସମୁଦ୍ର ଯାତ୍ରାରେ କିଛି ଦିନ ପାଇଁ ଯିବ, ତାର ଜୀବନ ପ୍ରତି ବିପଦ ଅଛି, କାରଣ ଆଗକୁ ବହୁତ ଜୋରେ ଝଡ଼ ତୋଫାନ ଆସୁଛି ଆଉ ସେ ମରିଯିବ। ତାର ସ୍ତ୍ରୀ ମୋର ପରମ ଭକ୍ତ, କି ଉତ୍ତର ମୁଁ ତାକୁ ଦେବି? ଆଉ ଗରିବ ଲୋକଟି କିଛି ଦିନ ସେ ଭଲରେ ଚଳିଯାଇଥାନ୍ତା, ତୁମେ କିନ୍ତୁ ତାହା କରାଇ ଦେଲନି। ବର୍ତ୍ତମାନ ଗରିବ ଲୋକଟିକୁ ଜେଲ୍ ହେଇଯିବ ଆଉ ନାବିକ ସମୁଦ୍ର ମଧ୍ୟକୁ ଚାଲିଯିବ। ନା ନାବିକ ଜୀବନ ପାଇବ, ନା ଗରିବ ଲୋକଟି କିଛି ଦିନ ଭଲରେ ଚଳିପାରିବ। ଆଉ ସେ ବିଜନେସମ୍ୟାନ୍ଟି, ସେ ଗୋଟିଏ ଗଲତ ବିଜନେସ୍ କରୁଥିଲା, ତାକୁ ତ ଦଣ୍ଡ ଦେବାର ଥିଲା ମୋର। ତୁମେ କିନ୍ତୁ କିଛି ନ ବୁଝି ସବୁକିଛି ଏପଟ ସେପଟ କରିଦେଲ। ହଁ ବନ୍ଧୁମାନେ, ଯେତେବେଳେ ଜୀବନରେ ବିପଦ ଆସେ, ଆମେ କ'ଣ କରୁ? ଭଗବାନଙ୍କୁ ଡାକୁ। ଭଗବାନଙ୍କୁ ଡାକିବା ହିଁ ଠିକ୍, କାରଣ ଭଗବାନ ସବୁକିଛି ବ୍ୟବସ୍ଥା ପୂର୍ବରୁ କରିଥାନ୍ତି, କାହା ଜୀବନରେ କେତେବେଳେ କ'ଣ ଆସିବ ଆଉ କାହିଁକି ଆସିବ। ଶୀତଦିନେ ଦେଖିଥିବେ ବନ୍ଧୁମାନେ, କୁହୁଡ଼ି ଆସେ। ଯେତେବେଳେ କୁହୁଡ଼ି ଆସେ, ଦୂର ରାସ୍ତା ଯାଇ ହୁଏନି, ଆମକୁ ଧୀରେ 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 ଯିବାକୁ ପଡ଼େ। ସେଇଭଳି ଯେତେବେଳେ ଜୀବନରେ ବିପଦ ଆସୁଛି, ଆମେ ଭଗବାନଙ୍କୁ ଡାକିବା ଆଉ ଧୀରେ ଧୀରେ ରାସ୍ତା ଚାଲିବା, କିନ୍ତୁ ଜୀବନରେ କିଛି ଭୁଲ ପଦକ୍ଷେପ ଆଦୌ ନେବା ନାହିଁ।